ପାଣି ପାଇଁ ସଂଘର୍ଷ, ଚୁଆ ପାଣି ଏକମାତ୍ର ଭରସା। କୋରାପୁଟର ଆଦିବାସୀଙ୍କ ପାଖରେ ପହଞ୍ଚି ପାରିନି ସରକାରଙ୍କ ବସୁଧା ଯୋଜନା। ସ୍ୱଚ୍ଛ ପାନୀୟ ଜଳ ପହଞ୍ଚେଇବାରେ ବିଫଳ ଓଡ଼ିଶା ସରକାର। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି କୋରାପୁଟ ସଦର ମହକୁମାରୁ 13 କିଲୋମିଟର ଦୂରରେ ଥିବା ପର୍ଜା ଲିମିକା ଗାଁ। ଗାଁରେ ପ୍ରାୟ 100ରୁ ଉର୍ଦ୍ଧ ପରିବାର ବସବାସ କରନ୍ତି। ଗାଁର ମହିଳାମାନେ ପ୍ରତିଦିନ ପାଣି ପାଇଁ ଚୁଆ ଉପରେ ନିର୍ଭରଶୀଳ। ଚୁଆରୁ ପାଣି ଆଣିଲେ ଘରର ସମସ୍ତ କାର୍ଯ୍ୟ ହୋଇଥାଏ। ଏବେ ଚୁଆର ଆରପାର୍ଶ୍ୱକୁ ଟିକେ ନଜର ପକାନ୍ତୁ। ଚୁଆରେ ଲୁଗାସଫା କରିବା ଠାରୁ ବାସନ ଧୁଆ ସବୁ ହେଉଛି, ଆଉ ଏହି ପାଣିକୁ ହିଁ ଗାଁ ଲୋକେ ପିଇବା ସହ ରୋଷେଇ କାର୍ଯ୍ୟରେ ମଧ୍ୟ ବ୍ୟବହାର କରନ୍ତି। ଆମର ପାଣି 3ଟା ବୋରିଂ ଅଛି ଆମର ଗ୍ରାମରେ, ସେଇଟା ସବୁ ନସି ଯାଇଛି। ଆହୁରି ବାହାରୁ ଟିକେ ପୋଖରୀ ଅଛି, ଗୋଟେ ପୋଖରୀ, ସେଠି ଝଗଡ଼ା ଝାଟି ହେଇକିନା ସମସ୍ତେ ସେଠି ଯାଇକିନା ହୁରାଟୁ ହେଇ ସେ ପାଣି ମିଳିଲେ ଆଣୁଛୁ, ନହେଲେ ଆଣିକି ଜଗିଥାଇ ମଧ୍ୟ ଯାଇକିନା ଆଣିକିନା ପିଇବା ପାଇଁ ବାଧ୍ୟ ପଡ଼ୁଛି। ଆହୁରି ଆମ ଗାଁ ପାଖରେ ଗୋଟେ କୂଅ ଅଛି, ସେ କୂଅରେ ମଧ୍ୟ ଆମେ କେତେ କେତେବେଳେ ଯାଇକିନା ଆଣୁଛୁ। ଆହୁରି ସେ କୂଅରେ ଡର ଲାଗୁଛି, ଛୋଟ ଛୋଟ ପିଲାଟିମାନେ କେତେବେଳେ ଯାଇକିନା ପଡ଼ିଯିବେ ବୋଲି ମଧ୍ୟ ଡର ଲାଗୁଛି। ତେଣୁକରି ସରକାର ଆମକୁ ଆମର ଗ୍ରାମରେ ଯେମିତି ହେଲେ ମିଶା ସରକାର ସୁବିଧା ଆମକୁ ଟିକେ ଯୋଗାଇ ଦେଇଥିଲେ ଭଲ ହୋଇଥାନ୍ତା। ଏପଟେ ଗାଁରେ 3ଟି ନଳକୂପ ଥିବାବେଳେ 2ଟି ନଳକୂପ ଅଚଳ ହୋଇପଡ଼ିଛି। ଗୋଟିଏ ନଳକୂପ କାମ କରୁଥିବା ବେଳେ ସେଥିରୁ ବାହାରୁଥିବା ପାଣି ପିଇବା ଯୋଗ୍ୟ ନୁହେଁ। ନଳକୂପ ମରାମତି ପାଇଁ ସରପଞ୍ଚକୁ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ପାନୀୟ ଜଳ ପାଇ ଚିନ୍ତାରେ ଗ୍ରାମବାସୀ। ଆମେ ସେ ନଦୀରେ ଝରଣା ପାଣି ବାରୁଛି କେ ପିଉଛୁ, ସେଟା ଏକା ଗାଧାଉଛୁ, ସେଟା ଏକା ରୋଷେଇ କରୁଛୁ, ସେଟା ଏକା ଖାଉଛୁ, ସବୁ ଲୁଗା ଫଚିଆ ସେଟା ଏକା କଲୁନି, ଗନ୍ଧିଆ ପାଣି ମନ ମିଶା ଲୁଗା ସଫା କଲୁନି। ଆମ ଗାଁ ଅଛୁ 100 ଉପରେ ଅଛୁ, ସେ ଲୁନ୍ଦି ପାଣି ମିଶା ଉଠୁ ନାହିଁ କି ସେ ବୋରିଂ ପାଣି ମିଶା ଉଠୁ ନା। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ କାହିଁ ଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ପର୍ଜା ଲିମିକାବାସୀ? ରାଜ୍ୟ ସରକାର ପ୍ରତି ଘରେ ଶୁଦ୍ଧ ପାନୀୟ ଜଳ ପହଞ୍ଚିବା କଥା କହୁଥିବା ବେଳେ ପ୍ରଚାର ଏବଂ ବାସ୍ତବତା ପୁରା ଭିନ୍ନ। ତେବେ ଅଞ୍ଚଳବାସୀଙ୍କ ପାଣି ସମସ୍ୟା କେବେ ଦୂର ହେଉଛି ତା ଉପରେ ଏବେ ନଜର। କୋରାପୁଟ ନାରାୟଣପାଟଣାରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।